ଗାଁରେ ଦେଶୀ ଜିମ୍ ସେଣ୍ଟର ହବ ବୋଲି ମୋ ଭାଇମାନଙ୍କ ଆଖିରେ ରାତିରେ ନିଦ ହିଁ ହଉନି। ଏଇ କଥା କାହିଁ କହିଲେ ଆପଣମାନେ ଭିଡିଓଟି ଶେଷ ଯାଏଁ ଦେଖିଲେ ଜାଣିବେ। ମୁଁ ସକାଳ 6ଟାରେ ଏଠିକି ଆସିଲା ବେଳକୁ ମତେ ଦେଖିବାକୁ ମିଳିଲା ଗୁରୁ ମାଙ୍କଡ କି ଖୁଣ୍ଟ ଉପରେ ଚଢ଼ିକି ସେ ବନ୍ଧାବନ୍ଧି କରିବା କାର୍ଯ୍ୟରେ ଲାଗି ଯାଇଛି। କାଠି କାମ କରୁନି, ତା ସହିତ ଆଉ କିଛି ଭାଇମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଏବେ ସମସ୍ତେ ମିଶିକି ଇଟା ବୋହିବା କାର୍ଯ୍ୟରେ ଲାଗିଗଲେ 300 ମିଟର ଦୂରରୁ। ଇଟା କୋଉଟା ହଉଛି ଆପଣ ତ ପୂର୍ବ ଭିଡିଓ ଦେଖିଥିବେ। ଆମ 2 ଜଣର କାମ ହଉଛି ଏଇ ବାଡକୁ କ୍ରସ କରିକି ଆମେ ନେଇକି କୁଡିଆରେ ଇଟା ପକେଇବୁ। ଇଟା ବୋହା ଅପରେସନଟା କେତେ ଦାୟିତ୍ୱ ରହୁଛି ଆପଣ ତ ସମସ୍ତେ ଦେଖୁଛନ୍ତି। ଆଉ ବୁବୁନାଟି ନିଜ ଝାଳକୁ ରକ୍ତ କରିକି ସେ ଇଟା ଗାଣ୍ଡଟାକୁ ମୁଣ୍ଡେ ମୁଣ୍ଡେ ନେଇକି ଗଲା। ତାକୁ ଦେଖି ମୋ ମନରେ ମୁଟି ବେଟି ପଳେଇ ଆସିଲା। ମୁଁ ମଧ୍ୟ ଇଟା ଗାଣ୍ଡ ମୁଣ୍ଡେ ମୁଣ୍ଡେ ନେଇକି ପଳେଇଲି। ଏଇ କାଠ ଗାଣ୍ଡରେ ଆମେ 2 ଜଣ ଇଟାକୁ ବୋହିକି ନେଇକି ଯାଉଛୁ। ରିସି ଆମକୁ କହିଲା ମୋ ମୁଣ୍ଡରେ ଏଟା ଥୋଇଦିଅ, ମୁଁ ମୁଣ୍ଡେ ମୁଣ୍ଡେ ନେଇକି ପଳେଇବି। वो अलग ही लेवल का बंदा था। ଏହାର ଓଜନ 40 କିଲୋ ପରେ ହବ। ତା ମୁଣ୍ଡରେ 5 ସେକେଣ୍ଡ ଥୋଇଛୁ, ଏକାଥରେ ତାର ଜି ମରିଗଲା। ତା ମନକୁ ଖୁସି କରିବା ପାଇଁ ଏବେ ତାକୁ ଆମେ ବସେଇକି ନେଇକି ପଳେଇଲୁ ଏଥିରେ। ଏମାନେ 2 ଜଣ ନିଜର ମନୋବଳ ଏକ କରି ମାଟି ବୋହିବା କାର୍ଯ୍ୟରେ ଲାଗି ଯାଇଛନ୍ତି। ଆଜି କୋଣାର୍କ ମନ୍ଦିରରେ 1200 ବଢେଇ ଲାଗି ଯାଇଥିଲେ କୋଣାର୍କ ମନ୍ଦିରକୁ ତିଆରି କରିବା ପାଇଁ। କିନ୍ତୁ ଆଜି ଆମ ଗାଁରେ ମୋର 12 ଜଣ ବାନର ଭାଇ ମାନେ ଗାଁରେ ଜିମ୍ ସେଣ୍ଟର କରିବାକୁ କାର୍ଯ୍ୟରେ ଲାଗି ଯାଇଛନ୍ତି। ଏବେ ଆମେ ବାଲି ସିମେଣ୍ଟ ଗୋଳି ପାଣି ଏକାଠି କରି ମସଲା ରେଡି କରିଦେଲୁ। ଅଧୁରା ରହିଯାଇଥିବା ଡମ୍ବଲକୁ ଏବେ ଆମେ ପୂରଣ କରିଦେଲୁ। ଆଜିର ମିଶନ ଏତିକି ରହିଲା। ପୁଣି ଦେଖା ହବ ନେକ୍ସଟ ମିଶନରେ। ଭିଡିଓଟି ଭଲ ଲାଗିଥିଲେ ନିହାତି ଭାବରେ ଫଲୋ ସବସ୍କ୍ରାଇବ ନିହାତି କରିବେ।